ପୁଅ କହିଲା, "ମମ୍ମି, ଆଜି ଟିକେ କିଛି ବାହାରୁ ମଗେଇ ଦଉନ, ମୁଁ ଖାଇବି।" ମୁଁ କହିଲି, "ନାଇଁ ନାଇଁ ବାବା, ସବୁବେଳେ ବାହାରିଆ ଜିନିଷ ଖାଇବା ଭଲ ନୁହଁ। ରହ, ମୁଁ ଘରେ ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ବନେଇ ଦେଉଛି, ତୁ ଖାଇବୁ।" ଏହା କହି ମୁଁ ଚାରୋଟି ଆଳୁକୁ ସିଝେଇ ନେଲି ଆଉ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଏତିକି ମିଶାଇ ଦେଇ କିଛି ପନିରକୁ ସ୍ମାସ୍ କରି ସେଥିରେ ମିଶାଇ ଦେଲି। ଆଉ କଟା ହେଇଥିବା ଧଣିଆ ଆଉ କଞ୍ଚା ଲଙ୍କା ଏତିକି ଆଡ଼୍ କଲା ପରେ ଗୋଟା ଜିରା ମିଶାଇ ଦେଲି। ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଉ ମଇଦା ଏତିକିରେ ମୁଁ ଗୋଟେ do ପ୍ରସ୍ତୁତ କରିଦେଲି। ଆଉ ଡୋକୁ ଛୁରୀ ସାହାଯ୍ୟରେ ଏଇଭଳିଆ ଛୋଟ ଛୋଟ କରି କାଟିଦେଲି ଆଉ କାଟିଦେଇ ଫର୍କରେ ଗୋଟେ ସେପ୍ ଦେଇଦେଲି। ଆଉ ତାକୁ ତେଲରେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଙ୍କିଦେଲି। ଆଉ ବାସ୍, ରେଡ଼ି ହେଇଗଲା ମୋର କ୍ରିସ୍ପି ପଟାଟୋ। ଆଉ ଏବେ ପୁଅକୁ ତାକୁ ଖାଇବାକୁ ଦେଲି ଆଉ ପୁଅ ଖାଇକି ବହୁତ ଖୁସି ହେଇଗଲା ଆଉ ବାହାରିଆ ଖାଦ୍ୟ ଖୋଜିଲାନି। Thank you. Babu. Thank you.